ଗଙ୍ଗା ଜଳରେ ହଳଦୀ ମିଶାଇକି, ଦୁଗ୍ଧରେ ହଳଦୀ ମିଶାଇକି ମହାଦେବଙ୍କୁ ଅର୍ପଣ କରିବା ବା ଅଭିଷେକ କରିବା, ତେବେ ମଧ୍ୟ ସୁଖ ମିଳିଥାଏ, ସର୍ବସୁଖ ମିଳିଥାଏ, ଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ। ଆମର ଯେଉଁ ନଅଟି ଯାକ ଗ୍ରହ ରହିଛି, ନଅଟି ଯାକ ଗ୍ରହର ସ୍ୱତନ୍ତ୍ର ପୂଜାବିଧି ରହିଛି। ଆମେ ଯଦି ସୂର୍ଯ୍ୟଙ୍କୁ ଶାନ୍ତି କରିବା ପାଇଁ ଆମେ ଦେବଦେବ ମହାଦେବଙ୍କୁ ପୂଜା କରିବା, ତେବେ ମହୁରେ ଅଭିଷେକ କରିବା ଯଦି ଶୁଭ ଫଳ ମିଳିବ। ସେଇଭଳି ଭାବରେ ଚନ୍ଦ୍ରଙ୍କୁ ଯଦି ଶାନ୍ତ କରିବା ପାଇଁ ଆମେ ଦେବଦେବ ମହାଦେବଙ୍କୁ ପୂଜା କରିବା, ତେବେ ରୂପାର ଚାନ୍ଦି ଅର୍ପଣ କରିବା ସହିତ ଏକବର୍ଣ୍ଣୀ ଗାଈର କ୍ଷୀର, ମିଠା କ୍ଷୀର ଯଦି ଅର୍ପଣ କରାଯାଏ ରାଶି ମିଶେଇକିରି, ତେବେ ଚନ୍ଦ୍ର ମଧ୍ୟ ଶାନ୍ତି ହୁଅନ୍ତି। ମଙ୍ଗଳଙ୍କ ଶାନ୍ତି ନିମିତ୍ତ ଦୁଗ୍ଧରେ ରକ୍ତ ଚନ୍ଦନ ମିଶେଇକି ମଙ୍ଗଳ ଗ୍ରହ ଅଶୁଭ ଥିଲେ ଯଦି ମହାଦେବଙ୍କୁ ଅଭିଷେକ କରାଯାଏ, ତେବେ ଶୁଭ ଫଳ ମିଳିବ। ସେହିଭଳି ଭାବରେ ବୁଧ ଯଦି ଜାତକ ଚକ୍ରରେ ଅଶୁଭ ଅଛନ୍ତି, ମହାଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, ଗୋଚର ଫଳରେ ଯଦି ଅଶୁଭ ଅଛନ୍ତି, ଭାବ ଫଳରେ ଯଦି ଅଶୁଭ ଅଛନ୍ତି, ତେବେ ବୁଧଙ୍କ ନିମିତ୍ତ ଆମେ କ'ଣ କରିବା ନା ଦୁବ ଘାସ ଏବଂ ଗଙ୍ଗା ଜଳ ଦେବଦେବ ମହାଦେବଙ୍କୁ ଅର୍ପଣ କରିବା ସହିତ ତ୍ରିଶାଖା ବେଲପତ୍ର ମଧ୍ୟ ଯଦି ଅର୍ପଣ କରିବା, ତେବେ ବୁଧ ମଧ୍ୟ ଶାନ୍ତି ହେଇଥାନ୍ତି। ଆମେ ମୁଗ ମଧ୍ୟ ଚାହିଁଲେ ଅର୍ପଣ କରିପାରିବା ବୁଧଙ୍କ ପାଇଁ। ମଙ୍ଗଳଙ୍କ ପାଇଁ ମଧ୍ୟ ଆମେ ମସୁର ଡାଲି ମଧ୍ୟ ଅର୍ପଣ କରିପାରିବା। ସେଇଭଳି ଭାବରେ ଯଦି ବୃହସ୍ପତି ବା ଗୁରୁଙ୍କ ପାଇଁ ଆମେ ଅର୍ପଣ କରିବା, ତେବେ ହଳଦୀର ଜଳ ଯଦି ଆମେ ଅର୍ପଣ କରିବା, ଏବଂ ହଳଦୀର ଜଳ ମାନେ ଗଙ୍ଗା ଜଳରେ ହଳଦୀ ମିଶାଇକି, ଦୁଗ୍ଧରେ ହଳଦୀ ମିଶାଇକି ମହାଦେବଙ୍କୁ ଅର୍ପଣ କରିବା ବା ଅଭିଷେକ କରିବା, ତେବେ ମଧ୍ୟ ସୁଖ ମିଳିଥାଏ, ସର୍ବସୁଖ ମିଳିଥାଏ, ଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ। ସେଇଭଳି ଭାବରେ ଶୁକ୍ରଙ୍କ ପାଇଁ ମିଶିରି, ଦୁଗ୍ଧ, ରାଶି ଦ୍ୱାରା ଆମେ ଦେବଦେବ ମହାଦେବଙ୍କୁ ଯଦି ଜଳ ଲାଗି କରିବା, ଦୁଗ୍ଧ ଲାଗି କରିବା ବା ଅଭିଷେକ କରାଇବା, ତେବେ ମଧ୍ୟ ଶୁକ୍ର ମହାଗ୍ରହ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିଥାନ୍ତି। ସେହିଭଳି ଭାବରେ ଶନି ମହାଗ୍ରହକୁ ଶାନ୍ତ କରିବା ପାଇଁ ଆମେ ଦେବଦେବ ମହାଦେବଙ୍କୁ ସୋରିଷ ତେଲ ମଧ୍ୟ ଅର୍ପଣ, ସୋରିଷ ତେଲରେ ଅଭିଷେକ କରିବା ସହିତ ପରବର୍ତ୍ତୀ ସମୟରେ ଦୁଗ୍ଧ ରାଶିରେ ଅଭିଷେକ କରାଇବା ଏବଂ ରାଶି ତେଲର।